ଘରେ ବାଉଁଶ କାରିଗର। ବାପା ଅଜା ଅମଳର ବୃତ୍ତି ଏବେ ସଙ୍କଟରେ। ନା ମିଳୁଛି ପ୍ରୋତ୍ସାହନ, ନା ମିଳୁଛି ଅନୁଦାନ। ଦୁର୍ଦ୍ଦିନର କାଳ କାଟୁଛନ୍ତି ଗଞ୍ଜାମ ଜିଲ୍ଲାର ଶହ ଶହ ବାଉଁଶ କାରିଗର। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସମେତ ଛତ୍ରପୁର, ଭଞ୍ଜନଗର, ପାତ୍ରପୁର ଭଳି ଅନେକ ଗାଁରେ ଏବେ ବି ବାଉଁଶ ବ୍ୟବସାୟ କରିଥାନ୍ତି ବ୍ୟବସାୟୀ। ହେଲେ ବାଉଁଶର ଅଭାବ ସହ ପ୍ରସ୍ତୁତ ସାମଗ୍ରୀର ଚାହିଦା କମୁଥିବାରୁ ଏଥିରୁ ମୁହଁ ଫେରାଉଛନ୍ତି ବ୍ୟବସାୟୀ। ପୂର୍ବପୁରୁଷଙ୍କ ଜୀବିକାକୁ ଧରି ଚଳି ଆସୁଥିବା ପରିବାର ଆଧୁନିକତାର ଛାପରେ ଜୀବିକା ହରାଉଛନ୍ତି। ମାତ୍ର ଦିନ ଥିଲା ବାଉଁଶରୁ ତିଆରି ଜିନିଷର ବେଶ୍ ଚାହିଦା ଥିଲା, କିନ୍ତୁ ବର୍ତ୍ତମାନ ଆଧୁନିକତା ଛାପରେ ବାଉଁଶ ତିଆରି ସାମଗ୍ରୀର ବ୍ୟବହାର କମିଯାଇଛି, ଫଳରେ ସଙ୍କଟରେ ବାଉଁଶ କାରିଗର। ପିଲାଠୁ କାମ କରୁଛୁ, କୁଣ୍ଡି ସପା ଆଉ ପାନ ସଙ୍ଗଡ଼ି ଆଉ କୁଣ୍ଡି ଆଉ ଶଉଳ ଦେବା ତାଟ ସବୁ ବୁଣା ହେଉଛି ବାବୁ। ବିକ୍ରୟ ହେବାର କଷ୍ଟ, ବାଉଁଶ ଦେବା ବାଉଁଶ ଆସିବାର କଷ୍ଟ, ବହୁତ ରେଟ୍ ହେଇଯାଇଛି। ସମୟରେ କିଛି ବେପାର ହେବନି, ହେଉନି। ସରକାର କ'ଣ ଦେଉଥିଲେ ଆମ ବଳତାନ୍ତା ବାବୁ। ଆଉ ବାଉଁଶ ଅସୁବିଧା, ବାଉଁଶ ରେଟ୍, କାମ କରିପାରୁନୁ। ସେ ବାଉଁଶ କିଣିକିରି ଏତେ ରେଟ୍ ହେଇଗଲାନା ଯେ ବାଉଁଶ ଆସିପାରୁନି, ଆଉ ଏଇଟା ଏକା ଅସୁବିଧା ହେଇଛି। ଆଉ ହସ୍ତଶିଳ୍ପ ଟାଇପ୍ର ନା ଏଇଟା ବି, ତାଙ୍କୁ ଭଲ ଇନକମ୍ ବି ଆସୁନି, ତାପରେ ବାଉଁଶ ଆସିବାକୁ କଷ୍ଟ ହେଉଛି। ସରକାରଙ୍କ ସହାୟତା କିଛି ବି ନାହିଁ, ଓନ୍ଲି ଏଇଟା ବେଳେ ନାହିଁ, କେଉଁ ହସ୍ତଶିଳ୍ପକୁ ସରକାର ସହାୟତା ନାହିଁ। ଆଧୁନିକତାର ଛାପରେ ଧ୍ୱସ୍ତ ବିଧ୍ୱସ୍ତ ଏହି ଶିଳ୍ପ, କେବଳ ସେତିକି ନୁହେଁ, କରୋନା ବାଉଁଶ କାରିଗରଙ୍କ ସମସ୍ୟା ଦୁଇଗୁଣା କରିଥିଲା। ଗୋଟିଏ ପଟେ କରୋନା, ଅନ୍ୟପଟେ ବାଉଁଶ କାଠର ଅଭାବ ବୋଝ ଉପରେ ନଳିତାବିଳା ସାଜିଛି। ହେଲେ ପ୍ରଶାସନ ଆଖି ବୁଜିଦେଇଛି ଏମାନଙ୍କ ସମସ୍ୟା ପ୍ରତି, ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପ୍ରୋତ୍ସାହନ ଦେବାକୁ ଦାବି କରିଛନ୍ତି ବାଉଁଶ କାରିଗର। ବାଉଁଶର ପୁରା ଅଭାବ, ଆଉ କାମ ବି ଟିକେ ଚଳିବାର କଷ୍ଟ, ଧାନ ସିଜନ୍ ହେଉଛି ମାତ୍ର କୁଲା ସରିବାର ନାହିଁ, ସବୁ ତ ମେସିନ୍ର ଦ୍ୱାରା କଟା ହେଉଛି ଆଉ କୁଲା ସେ ସରୁନି। ଆଉ ମାର୍କେଟରେ ପ୍ଲାଷ୍ଟିକ୍ ଜିନିଷ ପଳେଇ ଆସିଲାଣି, ଆଉ ଆମର ବାଉଁଶ ଜିନିଷ ଚାହିଦା କମିଗଲାଣି, ଆଉ କେମିତି ବଞ୍ଚିବାର ଟିକେ ଅସୁବିଧା। ଆଉ ସରକାର ସହାୟତା କିଛି ହେଲେ ମିଳୁନି, ମିଳିଲେ ଭଲ ହୁଅନ୍ତା। ଆଉ ସେମାନଙ୍କର କୌଳିକ ପ୍ରଥା ବଞ୍ଚାଇବା ସହିତ ଯେଉଁ ବାଉଁଶ ନିର୍ମିତ ସବୁ ଟୋକେଇଠୁ ଆରମ୍ଭ କରି ଆପଣଙ୍କର ଝୁଡ଼ି ପୁଡ଼ି ସବୁ ସେଗୁଡ଼ିକ କିଭଳି ଭାବେ ତିଆରି କରିବାରେ ସରକାର ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବେ, ଯାହାଫଳରେ ସେମାନଙ୍କର ଯେଉଁ ନିର୍ମିତ ବାଉଁଶ ବଜାରରେ ସୁଲଭ ଦରରେ ବିକ୍ରି କରିପାରିବେ ଏବଂ କିଛି ଆର୍ଥିକ ଉପାର୍ଜନ କରିପାରିବେ। ବାଉଁଶ ତିଆରି ଜିନିଷ ଆଜି ବଜାରରେ ଅଲୋଡ଼ା, ଆଧୁନିକତାର ଚାପରେ ଚେପା ହୋଇଯିବା ଅବସ୍ଥାରେ ବାଉଁଶ ଶିଳ୍ପ, ତେବେ ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତେ ଜାତୀୟ ସ୍ତରରେ ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଥିବା ଏହି ବାଉଁଶ କାରିଗରୀ ବିଲୁପ୍ତ ହୋଇଯିବ ଯେ ସେଥିରେ କୌଣସି ସନ୍ଦେହ ନାହିଁ। ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।